जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, आज किसी ओडिया भागवतर भगवान मुख निसृत अमृत बाणी पाठ करी जीवन को धन्य मन करवा एवं प्रतिदिन श्रद्धार सहित भक्तिर सहित जो जन ओडिया भागवत पाठ करे से निश्चित भाव में कली काल मुक्ति पाइब एवं भगवान कृपा लाभ करिवो। चलतु देखा आज ओडिया भागवतर किसी मुख निसृत भगवान मुख निसृत अमृत वाणी। ओम नमः भगवते वासुदेवाय, ओम नमः भगवते वासुदेवाय, ओम नमः भगवते वासुदेवाय, ओम कृष्णाय वासुदेवाय हरये परमात्मने प्रणत क्लेशनाशाय गोविंदाय नमो नमो। परम शास्त्र भागवत अभ्यास करुथिबो नित्य। चलतु देखिवा आज ओडिया भागवत भगवान मुख निसृत अमृत वाणी। नीलाद्रु शंख मध्ये शतदल कमले रत्न सिंहासनस्थं सर्वालंकार युक्तं नवघन रुचिर संयुक्तं चाग्रजेन भद्रायं वामभागे रथ चरण द्युति ब्रह्मरुद्रेन्द्रो सेव्यं देवानं सारोमीशं स्वजन परिवृत ब्रह्मदारु स्मरामि, ब्रह्मदारु स्मरामि। ओम नमः भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यकृपातमहं वन्दे परमानंद माधवं। परम शास्त्र भागवत अभ्यास करुथिबो नित्य। चलतु देखिवा आज शुभ मुहूर्त किसी भगवान मुख निसृत अमृत वाणी। ओडिया भागवत षष्ठ स्कंद पंचदश अध्याय। श्री शुक उवाच शोकरे ज्ञान भ्रष्ट होई चित्रकेतु पड़ी अछई जेमंते सब पड़ी थाई एबेनी तार पासे जाई उत्तम वाक्य मानंकरे बधु अछंती नृपवरे भो चित्रकेतु नृपवर तुम्बे जा पाई शोक कर तुम्बे यार पूर्व सुत होई नथिल वाके मंत एबे तुमर पुत्र एई संसारे माया जे अटई जेमंते नदी स्रोत होई बालुका आसी थाई थाई बालुका आसी जाई थाई तेमंत प्राणी यथा काले आसोई जाई कर्म बळे विलग्न जन्ने होई नाई प्राणी तेमंत अटई ईश्वर मायारे जगत उत्पत्ति नाश सर्वभूत स्थावर आदि करी जेते चर चर सहिते जन्म मरण आग पछ होइन देखई प्रत्यक्ष भूतरे कईण ईश्वर जन्म ई अखिल संसार प्रतिपालन करी पूर्ण हत कराई तत्क्षण
ଆୟୁତ ଆୟତ ନୁହଁଇ କାହାର, ଯେନେ ବାଳୁତ ଖେଳ ଘର। ଦେହରୁ ଦେହ ହୋଇ ଜାତ, ରାଜନ ଶୁଣ ଏକ ଚିତ। ବୀର୍ଯ୍ୟରୁ ବୀର୍ଯ୍ୟ ଯେନେ ଜାତ, ସଂସାର ହୋଇଛି ପୂରିତ। ଆତ୍ମା ଶରୀରରୁ ଭିନ୍ନ କରି, ପୂର୍ବ ବିଧାନା କିଆ ଚରି। ଜାତି ସଂଖ୍ୟାରେ କରି ଭିନ୍ନ, ସୁବର୍ଣ୍ଣେ ନାନା ଦ୍ରବ୍ୟ ଜନ୍ମେ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ ଏସନେ ବାକ୍ୟ ବିପ୍ରଙ୍କର, ଆଶ୍ୱସ୍ତେ ହୋଇ ନୃପବର। ମଜ୍ଜିଣ ଏ ଦୁଃଖ ପାର, ଶୁଣି କହଇ ନୃପବର। ରାଜ ଉବାଚ କେ ତୁମେ ବିପ୍ର ଦୁଇ ଜଣ, ଅଶେଷ ଆଜ୍ଞାରେ ନିପୁଣ। ଜ୍ଞାନୀ ମାନଙ୍କ ତୁମ୍ଭେ ବର, ଅବଧୂତ ଦେଶକୁ ଧର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ, ଆସିଛି ଅଛ ତୁମ୍ଭେ ଦୁଇ। ବିଷ୍ଣୁର ଦୂତ ପ୍ରାୟ ଲୋକେ, ପୃଥିରେ ଭ୍ରମୁ ଥାଇ ସୁଖେ। ମୋହର ପ୍ରାୟ ଦୁଃଖୀ ହୋଇ, ସଂସାରେ କେୟ ବା ଅଛଇ। ପ୍ରାଣୀଙ୍କ ସୁଖ ଇଚ୍ଛା କରି, ଏମାନ୍ତେ ବୁଲନ୍ତି ବିହରି। ଗୌତମ ଅସିତ ଦେବଳ, କୁମାର ବରିଷ୍ଠ କପିଳ। ମାର୍କଣ୍ଡେୟ ବ୍ୟାସ ଅଙ୍ଗିରା, ଲୋମସ ଦତ୍ତ ଦେବଶିରା। ଦୁର୍ବାସା ଆଦି ଗାଦି ପୁଣ, ସୁମନ୍ତ ଋଷି ନାରାୟଣ। କ୍ରତୁ ଧୂର୍ଜ ଏ ସୁତ ଦେବ, ପଞ୍ଚଶିକ ହିରଣ୍ୟ ନାଭ। କୌଶିକ ନାରଦ ଆସୁରୀ, ଧର୍ମ୍ୟ ବନ ପତଞ୍ଜଳି। ଓಂ ନମୋ ଭଗବତେ ବାସୁଦେବାୟ। ଚିତ୍ର ସହିତେ ସିଦ୍ଧ ସୁର, ଏମନ୍ତେ ଭ୍ରମନ୍ତି ସଂସାର। ପ୍ରାଣୀର ମଙ୍ଗଳ କାରଣ, ଭ୍ରମୁ ଅଛନ୍ତି ଅନୁକ୍ଷଣ। ସ୍ୱଭାବେ ଗ୍ରାମ ପଶୁ ମୁହିଁ, ରତ ତମର ବୁଢ଼ୀ ଜଇଁ। କେ ଶୁଦ୍ଧ କେ ଦୁଇ ସିଦ୍ଧ, ତୁମ୍ଭେ କହ ଜ୍ଞାନ ଦୀପକୁ ମତେ ଦିଅ। ଓಂ ନମୋ ଭଗବତେ ବାସୁଦେବାୟ। ଅଙ୍ଗିରା ଉବାଚ ହେ ଚିତ୍ର କେତୁ ନୃପବର, ମୁଁ ତତେ ଦେଇଛି କୁମର। ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ଆଦ୍ୟାହୁ ବିଷ୍ଣୁ ଭକ୍ତ ହୋଇ, ନାରଦ ବୋଲି ୟାକୁ କହି। ଦୁସ୍ତର ଶୋକେ ମଗ୍ନ ତୋର, ଦେଖିଲୁ ଜଇଁ ନୃପବର। ତୋର ଯୋଗ୍ୟ ଏନୁ ହୋଇ, ଏହା ବିଚାରି ଆମ୍ଭେ ଦୁଇ। ତୋଠାରେ ଅନୁଗ୍ରହ କରି, ପଇଲୁ ଶୁଣ ଦଣ୍ଡ ଧାରି। ବ୍ରହ୍ମାଣ୍ଡ ବିଷ୍ଣୁ ଭକ୍ତ ହେଉ, ଶୋକେ ନ ବୁଡ଼ ଭୂମି ବାହୁ। ପୂର୍ବେ ତ ଗୃହେ ଆସିଥିଲୁ, ସେଦିନ ଜ୍ଞାନକୁ କହିଲୁ। ପୁତ୍ର ବିଷୟ ଜ୍ଞାନ ତୋର, ଜାଣିଲ ଦେଲୁ ପୁତ୍ର ବର। ଏବେ ତୁ ପୁତ୍ର ଶୋକ ଭର, ଏ ଅନୁଭବେ ନୃପବର। ଅଶିର୍ଯ୍ୟ ପୁତ୍ର ଧାରା ଧନ, ଭୃତ୍ୟ ମାତ୍ୟ ପ୍ରିୟଜନ। ବିଷୟ ରାଜ୍ୟ ସୈନ୍ୟ କକ୍ଷ, ବିଷୟ ରାଜ୍ୟ ସୈନ୍ୟ କୋଶ। ସ୍ୱର ସେନା ଲୋକ ଅଶେଷ, ଏ ସର୍ବଲୋକ ଭୟଙ୍କର। ଭୟକୁ ଦେବ ନୃପବର। ଅଶିର୍ଯ୍ୟ ପୁତ୍ର ଦାରାଧନ, ଭୃତ୍ୟ ମାଦ୍ୟ ପ୍ରିୟଜନ। ବିଷୟ ରାଜ୍ୟ ସୈନ୍ୟ କୋଶ, ସ୍ୱର ସେନା ଲୋକ ଅଶେଷ। ଏ ସର୍ବଲୋକେ ଭୟଙ୍କର, ଭୟକୁ ଦେବ ନୃପବର। କର୍ମକୁ ଧାଇଁ ଯେଉଁ ଜନ, କରଇ ନାନା କର୍ମ ମାନ। ନାନା କର୍ମରେ ମନେ ତାହାର, ପ୍ରବେଶ ହୋଇ ନିରନ୍ତର। ହେମନ୍ତ ଦେହି ମାନଙ୍କରେ, ଦେହଟି ଏ ମାୟା ସଂସାର। ବିବିଧ କ୍ଲେଶ ଦେହିଙ୍କର, ସନ୍ତୋଷ ଯେତେକ ସାର। ଓಂ ନମୋ ଭଗବତେ ବାସୁଦେବାୟ। ବିବିଧ କ୍ଲେଶ ଦେହିଙ୍କର, ସନ୍ତାପ ଯେତେକ ସାର। ଏହି କାରଣୁ ହେ ରାଜନ, ଆପଣ ସୁସ୍ଥ କର ମନ। ଏ ବିଶ୍ୱ ସଂସାରେ ଅସାର, ଦେହର ଗତିକୁ ବିଚାର। ଶୋକ ନ କରି ନୃପବର, ଆତ୍ମା ମନକୁ ସ୍ଥିର କର। ଓಂ ନମୋ ଭଗବତେ ବାସୁଦେବାୟ। ନାରଦ ଉବାଚ ଉପନିଷଦ ମନ୍ତ୍ର ଦୀକ୍ଷା, ଶୁଚି ହଇଣ କର ଶିକ୍ଷା।
ସେ ବିଦ୍ୟା ବଳୁ ସପ୍ତ ଦିନ ଦେଖିବ ପ୍ରଭୁ ଭଗବାନ। ପାଦ ପଙ୍କଜଟି ତାହାର ପାଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ପଦକୁ ଲଭିଲେ। ତୁମ୍ଭେ ବିଦ୍ୟାର ପ୍ରସାଦେ ତାହା ଲଭିବ ଅପ୍ରମାଦେ ଭୁଲୋଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନ ଏଣେ ଦିଅ ମନ। ଇତି ଶ୍ରୀମନ୍ ମହାଭାଗବତେ ମହାପୁରାଣାୟ ପରମହଂସାୟ ସଂହିତାୟାଂ ବୟସିକାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ପୁତ୍ର ଶୋକ ନାମ ପଞ୍ଚମ ଅଧ୍ୟାୟ। ଓಂ ନମଃ ଭଗବତେ ବାସୁଦେବାୟ।